ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ରାଗିଂ ମୃତ୍ୟୁ ଏବଂ ରାଗିଂ ନିର୍ଯାତନାର ଘଟଣା ଗୋଟେ ଶିଖରରେ ପହଞ୍ଚିଲାଣି। ବିଭିନ୍ନ ସମୟରେ ଆମେ ଦେଖୁଛୁ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ପୂର୍ବ ଓଡ଼ିଶା ହେଉ, ସବୁଆଡ଼େ ବର୍ତ୍ତମାନ ରାଗିଂ ଚାଲିଛି ଏବଂ ଘଟଣା ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି କଲାଣି ଯେ ଆପଣ ଦେଖିଥିଲେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ଜଣେ ଛାତ୍ରର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ବିଜେପି କଲେଜରେ ଜଣେ ଛାତ୍ରୀର ମୃତ୍ୟୁ, ଗତକାଲି ସନ୍ଧ୍ୟାରେ ଦେବଗଡ଼ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ରାଗିଂର ଅଭିଯୋଗ ହୋଇଛି, ଲିଖିତ ଅଭିଯୋଗ। ଛାତ୍ରୀ କହୁଛନ୍ତି ମୁଁ ପାଠପଢ଼ା ଛାଡ଼ିଦେବି, ଟ୍ରେନିଂ ଛାଡ଼ିକି ପଳାଇଯିବି। ଏବଂ ଗତକାଲି ରାତିରେ ଓୟୁଟି କ୍ୟାମ୍ପସ୍ ଭିତରେ ବେସିକ୍ ସାଇନ୍ସ କଲେଜର ଛାତ୍ରଙ୍କ ଉପରେ ରାଗିଂ ଆକ୍ରମଣ ହୋଇଛି, ଯେଉଁଥିପାଇଁ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। କେଉଁଦିନ ଏ ରାଗିଂ ଘଟଣା ବନ୍ଦ ହେବ? ଯେଉଁଥିପାଇଁ କି ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କ ସହିତ ରାଗିଂ ମୁକ୍ତ କ୍ୟାମ୍ପସ୍ ଅଭିଯାନର ଗୋଟେ ଚାରିଜଣିଆ ଦଳ ପ୍ରତିନିଧି ମଣ୍ଡଳୀ ପ୍ରାୟ ଅଧଘଣ୍ଟା ଧରିକି ଆଲୋଚନା କରିଥିଲା, ଯେଉଁଥିରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଥିଲୁ ଯେ ପ୍ରାୟ 15-16 ମାସ ଆଗରୁ ରାଜ୍ୟ ମାନବାଧିକାର ଆୟୋଗଙ୍କ ପାଖରେ ଆମେ 3 ପୃଷ୍ଠା ସମ୍ବଳିତ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ବା ସଜେସନ୍ସ କ'ଣ କ'ଣ କଲେ ଓଡ଼ିଶାର କଲେଜ ବା ୟୁନିଭର୍ସିଟିରୁ ରାଗିଂକୁ ବନ୍ଦ କରାଯାଇପାରିବ, ତାପରେ ଆମେ କିଛି ସଜେସନ୍ସ ଦେଇଥିଲୁ, ଯେଉଁଦିନ କି ସେଇ 15 ମାର୍ଚ୍ଚ 2021 ତୁରନ୍ତ ଚିଫ୍ ସେକ୍ରେଟେରୀଙ୍କୁ ଜଣାଇ ଦେଇଥିଲେ ମାନ୍ୟବର ଓଏଚ୍ଆର୍ସି। କିନ୍ତୁ 15-16 ମାସ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି ବା ତାପରେ କ'ଣ କାର୍ଯ୍ୟ କରିବେ ସରକାର ଜଣାଇଲେ ନାହିଁ। ତେଣୁ ଆଜି ଯେହେତୁ ମାନ୍ୟବର ରାଜ୍ୟପାଳ ହେଉଛନ୍ତି ନିଜେ ଚାନ୍ସେଲର ସବୁ ୟୁନିଭର୍ସିଟିର, ତାଙ୍କୁ ଆମେ ନିବେଦନ କଲୁ, ଛୋଟ ଛୋଟ କଥା ଯେଉଁଗୁଡ଼ାକ ରହିଛି, ଯେଉଁ କଥା ଆମେ ବିଧାନସଭାରେ ମଧ୍ୟ ଉଠାଇବା ପାଇଁକି ମାନ୍ୟବର ବିଧାୟକମାନଙ୍କୁ କହିଥିଲୁ ଯେ 7 ରାଜ୍ୟରେ ରାଗିଂ ଆକ୍ଟ ଅଛି, ଓଡ଼ିଶାରେ ହେଉ, ଆମେ କହିଥିଲୁ ଷ୍ଟେଟ୍ ଲେବୁଲ୍ ଆଣ୍ଟି ରାଗିଂ ଟାସ୍କ ଫୋର୍ସ ନିହାତି ଗଠନ କରିବା ଦରକାର, ଆମେ କହିଥିଲୁ ସୁପ୍ରିମକୋର୍ଟର ଯେଉଁ ଜଜ୍ମେଣ୍ଟ ରହିଛି ଏବଂ ବିଶେଷ କରିକି ଓଡ଼ିଆ ବିଚାରପତି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କର ଯେଉଁ ରାୟ ରହିଛି ତାକୁ ଅନୁଧ୍ୟାନ କରିକି ତୁରନ୍ତ ତାକୁ କାର୍ଯ୍ୟକାରୀ କରାଯାଉ। ଆମେ କହିଥିଲୁ UGCର ଗାଇଡ଼ ଯେଉଁ ରାଗିଂ ଫ୍ରି ରାଗିଂ ପାଇଁକି ଟୋଲ୍ ଫ୍ରି ନମ୍ବର ରହିଛି ଓଡ଼ିଶାରେ, ଓଡ଼ିଶା ପୋଲିସର ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ରେ ଆମେ ଯେଉଁଠି ଏତେ ଟଙ୍କା ଖର୍ଚ୍ଚ କରୁଛୁ ଗୋଟେ ଟେଲିଫୋନ୍ ନମ୍ବର ଦେଇପାରିବନି, ସେ କଥା କହିଥିଲୁ। ଏବଂ ଆମେ ଯେଉଁ ସଜେସନ୍ ଦେଇଥିଲୁ ଯେଉଁଟା କାର୍ଯ୍ୟକାରୀ ହୋଇଥିଲେ ହୁଏତ ବିଜେପି କଲେଜ ଛାତ୍ରୀର ଜୀବନ ରକ୍ଷା ହୋଇପାରିଥାନ୍ତା, ଯେ ଯେତେ କଲେଜର ହଷ୍ଟେଲର ଅଛି ସବୁ ସବୁଠି ୱାର୍ଡ଼େନ୍ ବା ସୁପରିଟେଣ୍ଡେଣ୍ଟ କ୍ୟାମ୍ପସ୍ ଭିତରେ ରହିବା ଦରକାର, କେଉଁଠି କିଏ ରହୁନାହାନ୍ତି। ଆମେ ଏ ସଜେସନ୍ ଦେଇଥିଲୁ 100% CCTV ସର୍ଭେଲିଆନ୍ସ ହେବା ଦରକାର, ସେ ବିଷୟରେ କିଛି ହେଉନାହିଁ, ଅଧିକାଂଶ ଜାଗାରେ CCTV ଲାଗିନି। ଆମେ ଏ କଥା ମଧ୍ୟ ଆଜି ମାନ୍ୟବର ରାଜ୍ୟପାଳଙ୍କ ସହିତ ଆଲୋଚନା କଲୁ ଯେ NCC NSS ପିଲାମାନଙ୍କୁ ରାଗିଂ ଆୱାରନେସ୍ରେ ଲଗାଯାଉ। ଏ କଥା ଆଜି ଆଲୋଚନା କଲୁ ଯେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଲଗା ବିଲ୍ଡିଂ କରାଯାଉ, ଅଲଗା ହଷ୍ଟେଲ କରାଯାଉ। ତେଣୁ ଆଜି ଆମକୁ ମାନ୍ୟବର ରାଜ୍ୟପାଳ ଅତି ଗମ୍ଭୀରତାର ସହିତ ସମ୍ବେଦନଶୀଳତାର ସହିତ ଆଜି ଏ ଘଟଣାକୁ ନେଇଛନ୍ତି, ଆମ ସହିତ ଆଲୋଚନା କରିଛନ୍ତି ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଯେଉଁ ସଜେସନ୍ସ ଆମେ ଦେଇଥିଲୁ 15-16 ମାସ ପୂର୍ବରୁ, ଯାହାର କପି ଆଜି ଆମେ ଦେଲୁ। ନିଶ୍ଚିତ ଭାବରେ ସେ ଦୁଃଖ ପ୍ରକାଶ କଲେ ଯେ ମୁଁ କେବଳ ଜଣେ ପ୍ରଫେସର ନୁହନ୍ତି, ସେ ଏକଥା ମଧ୍ୟ ମାନେ ଆମକୁ କହିଛନ୍ତି ଯେ ଯାହା ସମ୍ଭବ ସେ କହିଛନ୍ତି ମୁଁ ପ୍ରଶାସନ ପୁଲିସ ସେମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିକି ଯାହା ସମ୍ଭବ ରାଗିଂକୁ ରୋକିବା ପାଇଁ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆମେ ସରକାରଙ୍କ ସହିତ ଆଲୋଚନା କରିବୁ, ପୋଲିସ ପ୍ରଶାସନ ସହିତ ଆଲୋଚନା କରିବୁ।